ଟେନସନରେ ଟିଏମସି ସୁପ୍ରିମୋ, ବେଙ୍ଗଲରେ ବଢିଲା ଦିଦିଙ୍କ ଅଡୁଆ, ଛୁଟୁଛି ନେତା ମନ୍ତ୍ରୀ ଓ ବିଧାୟକଙ୍କ ଇସ୍ତଫାର ସୁଅ। ଅଧିକାରୀ ଆଉ ତିୱାରୀଙ୍କ ପରେ ଏବେ ଦଳ ଛାଡ଼ିଲେ ଶୈଳଭଦ୍ର ଦତ୍ତା। ଗତ ଦୁଇଦିନ ମଧ୍ୟରେ ଟିଏମସିରୁ ତିନି ଜଣ ହେଭିୱେଟ୍ ନେତା ପଦ ଛାଡ଼ିଛନ୍ତି। ପ୍ରଥମେ ବିଧାୟକ ଶୁଭେନ୍ଦୁ ଅଧିକାରୀ, ଆସନସୋଲ ପୌର ପରିଷଦ ଅଧ୍ୟକ୍ଷ ଜିତେନ୍ଦ୍ର ତିୱାରୀ, ଆଉ ଏବେ ବେଙ୍ଗଲ ବାରାକପୁର ବିଧାୟକ ଶୈଳଭଦ୍ର ଦତ୍ତା ମମତାଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଟିଏମସିରେ ମମତାଙ୍କ ହିଟଲରୀ ଶାସନ ଓ ରାଜ୍ୟରେ ବିଶୃଙ୍ଖଳାକୁ ନେଇ ଏହି ନେତାମାନେ ଦଳ ଛାଡ଼ିଥିବା ନେଇ ଚର୍ଚ୍ଚା ହେଉଛି। ସେପଟେ ଆସନ୍ତା ବର୍ଷ ବେଙ୍ଗଲ ନିର୍ବାଚନ ପୂର୍ବରୁ ଇସ୍ତଫାର ସୁଅ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ ପାଇଁ ଟେନସନ ବଢ଼ାଇ ଦେଇଛି। ସେପଟେ ଶୁକ୍ରବାରଠୁ ଦୁଇଦିନିଆ ବେଙ୍ଗଲ ଗସ୍ତରେ ଯାଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବେଙ୍ଗଲ ନିର୍ବାଚନ ପାଇଁ ରାଜ୍ୟ ବିଜେପିର ପ୍ରସ୍ତୁତି ସମୀକ୍ଷା ସହ ବେଙ୍ଗଲ ବିଜୟର ମନ୍ତ୍ର ପ୍ରସ୍ତୁତ କରିବେ ଶାହା। ଏଥିସହିତ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବେଙ୍ଗଲ ଗସ୍ତ କରିଛନ୍ତି। ଚର୍ଚ୍ଚା ଏହା ମଧ୍ୟ ହେଉଛି ଟିଏମସି ଛାଡ଼ିଥିବା ହେଭିୱେଟ୍ ନେତା ଶାହାଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇପାରନ୍ତି। ଯଦି ଏପରି ହୁଏ ତେବେ ବେଙ୍ଗଲରେ ମମତାଙ୍କ ଗଡ଼ ପାଇଁ ଅଡୁଆ ଅଧିକ ବଢ଼ିବା ନେଇ ମତ ଦେଇଛନ୍ତି ଅନେକ ରାଜନୈତିକ ସମୀକ୍ଷକମାନେ।